श्री गणेशाय नमः। जय श्रीकृष्ण बंधुगण, शुभ सकाळ। एकली जुगरे अल्पायुष मनुष्यों केवल भागवत पठन श्रवण ही मुक्तिर एकमात्र आश्रय। भाव भक्तिर सह श्रवण द्वारा आस्ते आस्ते वैराग्य प्राप्त होई ज्ञान उदय होता है। एहाको भावर सह नित्य श्रवण करने द्वारा परम पद मोक्ष प्राप्त हुए। एणु परम शास्त्र भागवत अभ्यास करुथिबा नित्य आसंतु प्रथमे भागवत वंदना करिबा, तापरे अष्टम स्कंधरे अष्टम अध्याय आरंभ करिबा। नमामि नमामि महा ग्रंथ भागवत, कृष्ण रसे रसायनित रसपूर्ण गीत। नमामि नमामि कृष्ण गोविंदाय नम, उद्धव कुदेल पुण्य भागवत धर्म। तत्पूर्ण अर्थपूर्ण जीवन वेद, अभ्यास मात्र के कोटि जीव वसाद। परम मंगलमय भागवत वाणी, जीव तरि जीव शुणी भगवत रंगिणी। नमामि नमामि व्यास विष्णु अवतार, जन कल्याण करिल भागवत सार। वेद पुराण सर्व सार को साउटी, भागवते देई अछ माळ परि गुंथि। नमामि नमामि आहे दास जगन्नाथ, प्राकृत छंदे बांधिल श्रीमद्भागवत। नमामि सुत सनक मैत्रेय विज्ञ, नैमिषारण्ये करिल भागवत यज्ञ। नम नम परीक्षित राजसी विज्ञानी, भागवत शुणाइले सुख ब्रह्म ज्ञानी। नमामि नमामि ब्रह्मा विष्णु महेश्वर, नमामि देवसी नम भक्त विदुर। परम शास्त्र प्राणी निस्तारण पथ, नमामि नमामि शास्त्र श्रीमद्भागवत। भागवत महापुराण अष्टम स्कंध अष्टम अध्याय। श्री शुक उवाच, शुण राजन सावधाने, सदाशिवंक विषपाने। देवदानव मन तोषे, रुद्र विरंचि घेनि पासे। पुणी मंथिले करी मनु, जल उठिला कामधेनु। से धेनु देखी तो समने, ब्राह्मणे थिले जे मंथने। स्वभावे विप्र ब्रह्मवेत्ता, अग्नि पूजने सामरथा। से कामधेनु घेनि गले, मन आनंदे यज्ञ कले। जे यज्ञ स्वर्ग लोक पथ, प्रवेश करे नरनाथ। पुणी मंथिले सुर देवा, उठिले अस उच्चे श्रवा। से सर्वलक्षणे सुंदर, शशांक सदृश पांडुर।
ସେ ହସ ଦେଖି ବଳି ଚିତେ ଶ୍ରଦ୍ଧା ହୋଇଲା ଅନ୍ତର୍ଗତେ। ଈଶ୍ୱର ତାର ମନ ଜାଣି ବୋଇଲେ ଶୁଣ ବୀରମଣି। ଇନ୍ଦ୍ରର ହସ ଯେ ଉଚିତେ ନେଉ ସେ ଆମ୍ଭ ମତେ। ପୁଣି ମନ୍ଥିଲେ ତ ସଚିତେ ଉଠିଲା ଗଜରାବତେ। ଚତୁର ଦଣ୍ଡ ଶୋଭା କର କୈଳାସ ପର୍ବତ ଆକାର। ଇନ୍ଦ୍ରର ଗଜ ଯେ ସ୍ୱଭାବେ ତେଣୁ ସେ ନ ନେଲେ ଦାନବେ। ସେ ଗଜ ଇନ୍ଦ୍ର ଆବରିଲେ ପୁଣି ମନ୍ଥନ ଯାଇ କଲେ। ସୁନ୍ଦର ପୁଷ୍ପ ପାରିଜାତ ସୁଗନ୍ଧେ ମହିଲା ଜଗତ। ତକ୍ଷଣେ ଉଠିଲା ଗଗନେ ମିଳିଲା ସଚିପତି ବନେ। ପୁଣି ମନ୍ଥିଲେ ବାହୁ ବଳେ ମନ୍ଦର କ୍ଷୀର ସିନ୍ଧୁ ଜଳେ। ଉଠିଲେ ଅପସରା ବୃନ୍ଦ ସୁସ୍ୱରେ କଲେ ଗୀତ ନାଦ। ରତ୍ନମେ ଖୋଳା କଟି ତଟେ କୁଶ କାଞ୍ଚଲା ସୁପ୍ରକଟେ। ରତ୍ନଭୂଷଣ ଶୋହେ ଗ୍ରୀବା ରୂପ କି ପଟାନ୍ତର ଦେବା। ହାର କେୟୁର ଝଟକନ୍ତି ଗଗନେ ଯେହ୍ନେ ଗ୍ରହପନ୍ତି। ଚାହାନ୍ତି କଟାକ୍ଷ ଲୋଚନ ଯେ ରୂପେ ଜଗତ ମୋହନ। ଗଗନ ମାର୍ଗେ ସ୍ୱର୍ଗେ ଗଲେ ଇନ୍ଦ୍ରର ଭୁବନେ ମିଳିଲେ। ଅସୁରେ ମନେ ଦୁଃଖ ଭରି ପୁଣି ମନ୍ଥିଲେ ମହାଗିରି। ସୁନ୍ଦର ଦିଶେ ଦଶ ଦିଶ ଧରଣୀ ହେଉଛି ଉଲ୍ଲାସ। ଅମୃତ ଶୁଭ ଲଗ୍ନ ବେଳେ ଲକ୍ଷ୍ମୀ ଉଠିଲେ ମହାଜଳେ। ଦିଗ ପ୍ରକାଶ ଦେହ ଝଳି ଜିମୁ ତେଜେଶନେ ବିଜୁଳି। କମଳା ରୂପ ଦେଖୁ ଜନେ ଲୋଭ ବସିଲା ସର୍ବମନେ। ଲକ୍ଷ୍ମୀ ବଦନ ଚାହିଁ ବେଗେ ଇନ୍ଦ୍ର ମିଳିଲେ ପଦ ଯୁଗେ। ରତ୍ନ ଆସନ ବେଗେ ଆଣି ଯହିଁ ବିଜୟ କମଳିନୀ। ଜାହ୍ନବୀ ନଦୀ ଆଦି ଯେତେ ସର୍ବେ ମିଳିଲେ ପାଦ ଗତେ। ସୁବର୍ଣ୍ଣ କୁମ୍ଭେ ନୀର ଭରି ମୁନିଏ ରହିଲେ ଆବରି। ଧରଣୀ ଅଷ୍ଟରତ୍ନ ସିଦ୍ଧି ଅପରେ ଅଭିଷେକ ବିଧି। ଐରାବତ ପୁଣ୍ଡରୀକ ଏବେନି ହସ୍ତିଙ୍କ ନାୟକ। ସୁବର୍ଣ୍ଣ କୁମ୍ଭେ ନୀର ଭରି ତୋଳିଲେ ଥୋର ହସ୍ତେ ଧରି। ସୁରଭି ପଞ୍ଚାମୃତ ଧାରେ ସିଞ୍ଚିଲା କମଳା ଉପରେ। ମଧୁ ମାଧବ ବେନି ପାଶେ ମିଳି କୁସୁମ ଗନ୍ଧ ବାସେ। ମିଳି ଅଶେଷ ମୁନି ଗଣେ ଆଗମ ନିଗମ ପ୍ରମାଣେ। କଲେ ସେ ଅଭିଷେକ ବିଧି ନିଗମ ମାର୍ଗେ ଯେ ପ୍ରସିଦ୍ଧି। ଗନ୍ଧର୍ବେ କଲେ ଗୀତ ନାଦ ନାଚନ୍ତି ଅପସରା ବୃନ୍ଦ। ପ୍ରଣବ ମୃଦଙ୍ଗ ଗୋମୁଖା ମୁରଜ ତନ୍ତ୍ର ସୂତ୍ର ଲେଖା। ଶଙ୍ଖ କାହାଳି ବେଣୁ ସୋନ ଗର୍ଜନ୍ତି ଶୂନ୍ୟ ପଥେ ଘନ। ସକଳେ ମିଳି ଚାରି ପାଶେ ସୁବାକ୍ୟେ ବେଦ ମନ୍ତ୍ର ଘୋଷେ। କରିନ୍ଦ୍ରେ ରତ୍ନ କୁମ୍ଭେ ନୀର ଢାଳିଲେ କମଳାର ଶିର। କ୍ଷୀର ଜଳଧି ଉଠି ତୋଷେ ମିଳିଲା କମଳାର ପାଶେ। ପିତପତନି ବେନି ଦେଲା ଅମ୍ଳାନ ପଙ୍କଜର ମାଳା। ବରୁଣ ଦେଲା ଦେବୀ ଗଳେ
ମତ ମଧୁପଙ୍କର ରୋଳେ ରତ୍ନଭୂଷଣ ନାନା ମତ ଯେ ବିଶ୍ୱକର୍ମାର ନିୟତ ହାର କଙ୍କଣ ଅବତଂସ ସର୍ବେ ଦିଶନ୍ତି ରବିତ୍ରାସ ସେ ଦେବୀ ଅଭିଷେକ ଅନ୍ତେ ପଙ୍କଜ ମାଳା ଘେନି ହସ୍ତେ ପାଦ ଚଳନ୍ତେ ମହି ତଳେ ରତ୍ନକୁଣ୍ଡଳ କର୍ଣ୍ଣେଲୁଳେ ଶୁଭ୍ର ସୁବାସ ଶୁଭ୍ର ହୁଅନ୍ତି ହୃଦେ ପୟଧର ଚଳନ୍ତି ମୁକୁତାହାର କୁଚ ଶିଖେ କୁଙ୍କୁମ ଲେପନ ସୁରେଖେ ଚରଣେ ଲୁଳିତନ ପୁର ସୁସ୍ୱରେ ଦିଶଇ ସୁନ୍ଦର ପଥେ ଚଳନ୍ତେ ଜଗନ୍ମାତା ରୂପେ କି ଦିଶେ ହେମଲତା ହରି ଚରଣେ ମନ ଦେଇ ଅନଙ୍ଗ ଲୋଚନେ ଅନାଇ ଅଶେଷ ବ୍ରହ୍ମାଣ୍ଡ କାରଣ ବ୍ରହ୍ମକଳ୍ପ ଇଜା ଚରଣ ଯଦ୍ୟପି କନ୍ୟା ରୂପ ଧରେ ମନ ନ ରହେ ଅନ୍ୟବରେ ଚଞ୍ଚଳ ଗୁଣ ଏହି ମତେ ବିଷ୍ଣୁ ଚରଣେ ଅବିରତେ ଗୋବିନ୍ଦ ଗଳେ ମାଳା ଦେଇ ସଲଜ୍ଜେ ଚଉଦିଗେ ଚାହିଁ କୋଳେ ବସିଲେ ଜଗନ୍ମାତା ଯେ ଜୀବ ଜୀବନର ଦାତା ଗୋବିନ୍ଦ କୋଳେ ଲକ୍ଷ୍ମୀ ଦେଖି ଅସୁରେ ମନ୍ଥନ ଉପେକ୍ଷୀ ତୁରି ମର୍ଦଳ ଶଙ୍ଖ ସୋନ ନୃତ୍ୟ ଉତ୍ସବ ଘନ ଘନ ବ୍ରହ୍ମା ଶଙ୍କର ଆଦି ଯେତେ ତକ୍ଷଣେ ମିଳିଲେ ସମସ୍ତେ ସକଳ ଦେବ ମୋଦ ଭରି ଆନନ୍ଦେ ପୁଷ୍ପ ବୃଷ୍ଟି କରି ଲକ୍ଷ୍ମୀ କଟାକ୍ଷ ଦେହେ ଲାଗି ସର୍ବେ ହୋଇଲେ ମୁଖ୍ୟ ଭାଗୀ ସୁପୁଣ୍ୟ ଆଦି ସୁର ଗଣେ ଯୁକ୍ତ ହୋଇଲେ ତତକ୍ଷଣେ ବ୍ରହ୍ମା ଶଙ୍କର ଆଦି ଦେବେ ଲକ୍ଷ୍ମୀ ଗୋବିନ୍ଦ ତୋଷ ସର୍ବେ ଲକ୍ଷ୍ମୀ ଗୋବିନ୍ଦ ସୌଭାଗ୍ୟେ ଗୀତ ମଙ୍ଗଳ ସ୍ତୁତି ମାର୍ଗେ ମିଳି ସକଳ ଦିଗ ପାଳେ ପୁଷ୍ପ ବରସିଲେ ଗହଳେ ଲକ୍ଷ୍ମୀ ଗୋବିନ୍ଦ ମୁଖ ଦେଖି ଦେବେ ସକଳ ହେଲେ ସୁଖୀ ଶିଳାଦି ଅଷ୍ଟଗୁଣେ ଯୁକ୍ତ ସର୍ବେ ହୋଇଲେ କୃତ କୃତ୍ୟ ଲକ୍ଷ୍ମୀଙ୍କୁ ନ ଚାହିଁ ଅସୁରେ ବିଗୁଣ ବହିଲେ ଅନ୍ତରେ ବିମନ ହୋଇଲେ ଅସୁରେ ଲୋଭ ଜନ୍ମିଲା ହୃଦୟରେ ସର୍ବେ ଯେ ହୋଇଲେ କାତର ଲାଜ ପ୍ରଭାବ ଗଲା ଦୂର ପୁଣି ମନ୍ଥିଲେ ମନ ଦୁଃଖେ ଚାହାନ୍ତି ଅନ୍ୟାନ୍ୟ ସମ୍ମୁଖେ ମନ୍ଥନେ ହୋଇଲା ବାରୁଣୀ ରୂପେ ଶୋଭିତ କମଳିନୀ ଅସୁରେ ହରି ଅନୁମତେ ସେ କନ୍ୟା ଲଭିଲେ ସମସ୍ତେ ପୁଣି ମନ୍ଥିଲେ ତୋଷ ମନେ ପୌରୁଷ ହରଣ ବଦନେ ଅଦ୍ଭୁତ ପୁରୁଷ ଉପୂଜେ ତେଜ ସକଳ ରୂପ ଗଞ୍ଜେ ହସ୍ତିର ଶୁଣ୍ଢ ପ୍ରାୟ ହୋଇ ଲମ୍ବେ ଉଦଣ୍ଡ ଭୁଜ ଦୁଇ ସୁନ୍ଦର ଗମ୍ଭୁ ଗ୍ରୀବ ସାଜେ ଅରୁଣ ଲୋଚନ ବିରାଜେ ଶ୍ୟାମ ତରୁଣ ବର୍ଣ୍ଣ ଶୋହେ ରତ୍ନଭୂଷଣ ଜନ ମୋହେ ହୃଦେ ଲମ୍ବଇ ବନମାଳ ସୁନ୍ଦର ଅଳକା କପୋଳ ପିତ୍ତବସନ କଟି ପରେ କୁଞ୍ଚିତ କେଶ ବହେ ଶିରେ ସିଂହ ବିକ୍ରମ ଶୁଭ୍ର ଅଙ୍ଗ ଦିଶଇ ନିଶାପତି ଭଙ୍ଗ
ରତ୍ନ ବଳୟ ମଣି ବନ୍ଧେ ଅମୃତ କୁମ୍ଭ ଘେନି କନ୍ଧେ ସେ ରୂପେ ନାରାୟଣ ଅଂଶେ ଧନନ୍ତ୍ରୀ ରୂପ ପରକାଶେ ସ୍ୱଭାବେ ଆୟୁର୍ବେଦ ଗୁରୁ ଧୀର ସ୍ୱଭାବେ ମହାମେରୁ ଅସୁର ଗଣ ତାହା ଦେଖି ଧାଇଁଲେ ମନ୍ଥନ ଉପେକ୍ଷି ଲୁଟିଲେ ସର୍ବବସ୍ତୁ ବଳେ ଦେବଙ୍କୁ କରି ଅବହେଳେ ଅମୃତ କୁମ୍ଭ ଅତି ଖରେ ଥିଲା ଯେ ଧନନ୍ତରୀ କରେ ସେ କୁମ୍ଭ ବଳେ ଅପହରି ଧଇଲେ ଘୋର ନାଦ କରି ପଳାନ୍ତେ ପ୍ରଜାଙ୍କୁ ଲୁଟିଲେ ପର୍ବତ ଉପରେ ଉଠିଲେ ଦେବେ ଦୁଃଖିତ ମନ ହୋଇ ଗୋବିନ୍ଦ ପାଦ ତଳେ ଯାଇ ବୋଲନ୍ତି ରଖ ନାରାୟଣ ଘୋର ସଙ୍କଟୁ ଆମ୍ଭ ପ୍ରାଣ ଅମୃତ ଭକ୍ଷିଲେ ଅସୁରେ ଆମ୍ଭେ କୀର୍ତ୍ତିବୁ ସ୍ୱର୍ଗପୁରେ ନିଶ୍ଚୟ ହୋଇଲୁ ନାଥ ଶରଣ ରଖ ଜଗନ୍ନାଥ ଏମନ୍ତେ ଦେବଙ୍କ ବିକଳ ଦେଖି କହନ୍ତି ଆଦି ମୂଳ ଏଭାବେ ପରମ ଆନନ୍ଦ ଭକ୍ତ ବତ୍ସଳ ଆଦି କନ୍ଦ ବୋଲନ୍ତି ଶୁଣ ଦେବତାଏ ଚିତ୍ତେ ନ କର ତୁମ୍ଭେ ଭଏ ମୁଁ ଆଜ ଯୋଗ ମାୟା ବଳେ ଅମୃତ ଆଣି ଦେବି ହେଳେ ତତ୍କ୍ଷଣେ ଅସୁରଙ୍କ ଦେହେ କିବା ପଶିଲେ ମାୟା ମୋହେ ତତ୍କ୍ଷଣେ ଚିତ୍ତେ କ୍ରୋଧ ହୋଇ ଏକ ଆରକେ ଗର୍ବ ବହି କେହି କାହାକୁ ନ ଗଣନ୍ତି ମୁଁ ଆଗେ ଭକ୍ଷିବି ବୋଲନ୍ତି ଦେବଙ୍କ ଭାଗ ଆଗ ଦେବି କେବଳେ ଆମ୍ଭେ ଯେ ଭକ୍ଷିବି ଆମ୍ଭର ତୁଲେ ଦେବେ ଦୁଃଖୀ କେମନ୍ତେ ଭକ୍ଷିବା ଉପେକ୍ଷି ବଳେ ଆଣିଲେ ସୁଧା କୁମ୍ଭ ଏମନ୍ତ କହି ମହାଦମ୍ଭ କେହି କାହାକୁ ନ ଗଣନ୍ତି ସମର୍ଥପଣେ ପଚାରନ୍ତି ମଧ୍ୟେ ଅମୃତ କୁମ୍ଭ ଥୋଇ ବିଷ୍ଣୁ ମାୟାରେ ମନ ମୋହି ଏମନ୍ତ ସମୟ ମୁରାରି ତକ୍ଷଣେ ମାୟା ରୂପ ଧରି ସ୍ୱରୂପ ହୋଇଲେ କାମିନୀ ଅଶେଷ ଜଗତ ମୋହିନୀ ଶ୍ୟାମ ଉତ୍ପଳ ସ୍ୱରୂପିଣୀ କାମିନୀ ଗଣ ଶିରୋମଣି ସର୍ବ ଅବୟବ ସୁନ୍ଦର ବିରାଜେ କଙ୍କଣ କେୟୁର ସୁନ୍ଦର ନାମ ଉରୁ ସୋହେ କୋଟି ଯେ ଜଗଜନ ମୋହେ ଉନ୍ନତ ନବ ଯୌବନି ଯୌବନ ଭାରି ବଜାଖିଣୀ ରଙ୍ଗଧର ଦନ୍ତପନ୍ତି ହାସ୍ୟବଦନ ଝଟକନ୍ତି ଉତ୍ପଳ ମଲ୍ଲି ମାଳ ଶିରେ ଶୋହେ ସୁନୀଳ କଳେବରେ ସୁଗ୍ରୀବ କଣ୍ଠ ଆଭରଣ ଶୁଭେ ଯେ କଙ୍କଣ ଭୂଷଣ ବିରାଜେ ଅଙ୍ଗର ଭୂଷିତ ଉଦର ନିତମ୍ବ ଶୋଭିତ କୋଟି ମେଖଳା ମନୋରଞ୍ଜି ଉତ୍ପଳେ ମଣି ରତ୍ନ ଖଞ୍ଜି ଚରଣେ ନୂପୁର ବାଜେଣି ସୀମନ୍ତ ମଧ୍ୟେ ଶୋହେବେଣି ସର୍ବାଙ୍ଗେ ଭୂଷିତ ଭୂଷଣ ଭୂମି ବିଳାପ ବିମୋଚନ ଅସୁରଙ୍କର ଚିତ୍ତ ହରି ମୋହିନୀ ରୂପେ ବନ୍ଦୀ କରି ଚିତ୍ତେ ଅନଙ୍ଗ ଉଦ୍ଦୀପନ ହରି ପଶିଲେ ତାଙ୍କ ମନ ବ୍ରାହ୍ମଣ ଜଗନ୍ନାଥ କହେ
असुरे हरि माया मोहे अमृत भक्षण पाशरी विष्णु को रहिले आवरी विष्णु मोहिनी रूप बाणी शुणी संसार तर प्राणी। इति श्रीमद्भागवते महापुराणे पारमहंस्यां संहितायां 82 अष्टम स्कंधे विष्णु मोहिनी रूप धारण वर्णने नाम अष्टम अध्याय। नवम अध्याय असुरे बसी एक मने शुद्ध सुवर्ण यज्ञ स्थाने विविध पान पत्र आणी एक आरके वाक्य भणी सुहृद पण दूर कले दुष्ट आचार आचरिले एमंते शुण परीक्षित मोहिनी रूपे जगन्नाथ मिलिले असुरंक पासे अमृत हरई विश्वासे। विष्णु मोहिनी रूप देखी सर्वे निश्चल कले आखि चकिते अन्य अन्य नाही बोलती विष्णु माया मोही देखिए रूप कांति धाम नव जुवती अनुपम काहू इला की बार्थे पादे करई मंद गते एमंत कहूँ कन्या गे पथे मिलिले जाए बेगे निश्चले न पारती चाहे बोलती कन्या पासे रही हे पद्मलोचन सुंदरी जुवती मुनि मनहारी कि तोर नाम की बार्थे ओइल कह शुद्ध चित्ते काहार पत्नी तू बोलाओ ज्ञान हरिलु आंभ देहु आंभे जे देवता असुरे सिद्ध गंधर्व जे किन्नरे मुनि चारण विद्याधर जे अन्य सिद्ध जोगेश्वर अदृष्ट पूर्व रूप तुही तोते तो केही न जानई निश्चय जानिलु तो बारता तोते वा सर्जिला विधाता प्राणीक इंद्रिय हरणे मोहिनी रूप की कारणे तारूप अछि मनोहर तू एबे आंभ बोल कर आंभे जे देवता दानवे बहिरी अटु ज्ञाति भवे ए वस्तु बेनी भाग करी दिय गो परमा सुंदरी कश्यप पुत्र आंभे दुई केबे आंभर न पड़ई तुम्भे अमृत आंभ पत्रे द्विभाग करी यथा अर्थे परसी दिय शुद्ध चित्ते समान भाग दिय पात्रे केबे न करिबु भेद जे मन्ते उभय आनंद असुरंकर बोल शुणी माया मोहिनी चक्र पाणी मोहिनी मंदहास मुखे अपांग कटाक्ष स्मरेखे अमृत समान वचन कहन्ति जगत जीवन। श्री भगवतवाच तुम्भे जे कश्यप नंदन शुण हो मोहर बचन स्वभाव स्वामी मोर नाही कूलटा बाद मोर तही असती नारी स्वभाव के अबा विश्वासे भजिब कहिरी तुम्भ आगे सत एमंत पंडितंक मत
ଏମନ୍ତ କନ୍ୟାର ବଚନ ଶୁଣି ହୋଇଲେ ତ ସମନ। ଭାବ ସୁଗଭୀର ବଚନ ମନୁଷ୍ୟ ତେନେ ସୁଧା ପାନ। ଅସୁରଙ୍କୁ ଏ ବାକ୍ୟ ଭଣି ଆନନ୍ଦେ ପ୍ରଭୁ ଚକ୍ର ପାଣି। ଅମୃତ ଭାଣ୍ଡ କରେ ଧରି ଅଳପ ହାସ୍ୟ ମୁଖେ କରି। ମୋହିନୀ ବାଚ ମୋହିନୀ ବୋଇଲେ ବଚନ ଶୁଣ ସକଳେ କମନ। ସୁର ସୁର ନ ଜାଣଇ ସିଦ୍ଧି ଅସିଦ୍ଧି ସମ ଦୁଇ। ଦ୍ୱିଭାଗେ ଦେବି ସୁଧାରସ ସଂସ୍କାର ଦେହେ ତୁମ୍ଭେ ବସ। ଏମନ୍ତେ ମୋହିନୀ ବଚନେ ଶୁଣି ଦାନବେ ତ ସମନେ। ପ୍ରଥମେ ଉପବାସ କରି ପ୍ରାତଃ ସ୍ନାନାଦି ସନ୍ଧ୍ୟା ସାରି ଆନନ୍ଦେ ଘୃତେ ହୋମ କଲେ। ଗୋବିପ୍ର ଚରଣେ ପୂଜିଲେ ଭୂତଙ୍କୁ ଦେଲେ ଭୂତ ବଳି। ସ୍ତୁତି ଯେ କଲେ ବିପ୍ରେ ମିଳି ଅଛିଦ୍ର ବସ୍ତ୍ର ଯୁଗ୍ମ ପିନ୍ଧି। ଶୋଭା ସୁଗନ୍ଧ ନାନା ବିଧି କୁଶ ଆସନେ ସର୍ବେ ବସି। ବଦନ କଲେ ପୂର୍ବ ଦିଶି ଧୂପ ଆମୋଦେ ଯଜ୍ଞଶାଳେ। ଆନନ୍ଦେ ବସିଲେ ସକଳେ ସୁଗନ୍ଧ ମାଲ୍ୟ ଦିଗପନ୍ତି। ଆବୋରି ପାନ ପତ୍ର ଛନ୍ତି ସେ ଯଜ୍ଞଶାଳେ ନରହରି। ଅତି ମୋହିନୀ ରୂପ ଧରି ଅସୁରଙ୍କର ମନ ମୋହି। ଅମୃତ କୁମ୍ଭ ତଳେ ଥୋଇ ଅତି ମୋହିନୀ ରୂପ ଦେଖି। ଦେବତା ଅସୁରଙ୍କୁ ରଖି ରହିଲା ହରି ବକ୍ଷସ୍ଥଳେ। ସୁସଞ୍ଚ କୁଚ ଯୁଗ ମୂଳେ ହରି ବିଚାର କଲେ ମନେ। ଅସୁରଙ୍କର ସୁଧା ପାନେ ଦେବେ ହୋଇବେ ଅରକ୍ଷିତ। ଏକଥା ନୁହଁ ଉଚିତ ସର୍ପକୁ କ୍ଷୀର ଯେ ପିଆନ୍ତି ସର୍ପର ଘାତେ ସେ ମରନ୍ତି। ଜାତି ସ୍ୱଭାବେ ନୃଶଂସକ ଅସୁର ନୁହନ୍ତି ବିବେକ। ଏମନ୍ତେ କୃଷ୍ଣ ମନେ ଚିନ୍ତି ବୋଇଲେ ହୁଅବେ ନିପନ୍ତି। ବାମେ ଦକ୍ଷିଣେ ମୋର ବସ କହି ହୁଅନ୍ତି ହସ ହସ। ସଲଜ୍ଜେ ଅସୁରଙ୍କ ମନ ବଳେ ହରିଲେ ଭଗବାନ। ରୂପ ଦେଖନ୍ତେ ହୋଇ ଛିନ୍ନ ବଦନ ନସ୍ଫୁରେ ବଚନ। ବଞ୍ଚନା କରି ନାରାୟଣ ଅମୃତ କଳସ ଘେନିଣ। ଦୂରେ ଯେ ଦେବଗଣ ଥିଲେ ତାହାଙ୍କ ପାତ୍ରେ ସୁଧା ଦେଲେ। ଅସୁର ସୁକୃତ ପାଳନେ ନିଶ୍ଚଳେ ବସିଲେ ମୌନେ। ମାୟାରେ ମୋହିଲେ ଶ୍ରୀଧର ବଦନୁ ନସ୍ଫୁରେ ଉତ୍ତର। ଦେବଙ୍କୁ ପରଶିବା ବେଳେ ରାହୁ ଯେ ଥିଲା ତାଙ୍କ ମେଳେ। ଗୋପତେ ବସି ଦେବ ବୃନ୍ଦେ ଅମୃତ ଭକ୍ଷିଲେ ଆନନ୍ଦେ। ରବିଶ ସାଙ୍ଗ ତାହା ଦେଖି ଉଠିଲେ ଆସନ ଉପେକ୍ଷି। ଚାହିଣ ଗୋବିନ୍ଦ ବଦନେ ନୟନ ଠାରିଲେ ମୌନେ। ସୁଦର୍ଶନେ ତାହା ଶିର ବେଗେ ଛେଦିଲେ ଚକ୍ରଧର। ଅମୃତ ପାନେ ପଡ଼େ ମୁଣ୍ଡ ତକ୍ଷଣେ ହୋଇବେ ନିଖଣ୍ଡ। ଅମର ହୋଇଲା ତକ୍ଷଣ ଦେଖି ସନ୍ତୋଷ ନାରାୟଣ। ବୋଲଇ
तुही राहु बोलोई विष्णु चाही भोनाथ तोर अवशेष अवश्य करिबी मु ग्रास शुणी सन्तोष महाबाहु बोलिले एहि बर हेउ हेमंत कही भगवान ग्रह मंडले देई स्थान एणु से राहु सर्वकाले गिलई रवि चंद्र बळे बैरी भावन छाड़ई अयने अयने भ्रमई देवंकु देई सुधापान तक्षणे प्रभु भगवान देखंती देवता असुर माया छाड़िले चक्रधर मोहिनी रूप गला केणे जे रूप अमृत कारणे कठोर साध्ये भगवान देवंकु देले सुधापान देखंती स्वर्ग लोके मिली गरुड़े बसी वन माली चलिले आपणा भुवन ताहांकु चिंती सुज्ञजन बोलई विप्र जगन्नाथ अष्टम स्कंधे भागवत इति श्रीमद्भागवते महापुराणे परमहंस्यां संहितायां 82 अष्टम स्कंधे अमृत भक्षणे नाम नवम अध्याय। दशम अध्याय श्रीशुकवाच निज भुवने गले हरि शोण परीक्ष दंडधारी शत्रुगणक सिद्धि देखी असुर मने महादुखी बलि संगते विचारिले युद्धर उद्यम से कले नाना युध धरी करे माइले अति कोप भरे सिंधु मंथन प्राय गोल धाइले चतुरंग बल असंकु अस सज कले हस्तिंकु हस्ति घेनी तुले ओटमयी शिखर पृष्ठे बेगे धाइले घोर दुष्टे सरभ कंधे के बसंती के कपि पृष्ठे आहरंती के गृध्र काल बक कंधे बसिले युद्धर आरंभे अमूल्य धन वज्र मुष्टि विविध शस्त्र कुंत जष्टि चर्म भूषित कलेवर भूषित कुंते को विस्तार नाना प्रकारे सज होई धाइले मने क्रोध बही शंख मृदंग तुरी भेरी अति उत्कट नाद करी हेमंत परम दारुण होइला देवासुर रण से हरि माया विद्यमाने जे रूपे समुद्र मंथने हेमंत विष्णुर मोहने निराश होई सुधा पाने सर्वदानवे एक मते जनाई बलिर ग्रते उद्यम कले जेबा अर्थे न लभि विधिर आयते शत्रुंक कार्य सिद्धि देखी भाड़ी सकले मने दुखी समस्ते होई जुथे जुथे विचार कले कचिते देवंकु बाहु बळे मारी सर्व संपद नेबा हरि तेबे
ସଂଗ୍ରାମ ହେବ ଶ୍ରେୟସ୍କର। ଏମନ୍ତ ମନରେ ବିଚାରି ସର୍ବେ ଧାଇଁଲେ ଶସ୍ତ୍ର ଧରି। ଅମୃତ ପାନେ ଦେବ ଗଣ ଇଚ୍ଛନ୍ତି ଅସୁରଙ୍କରଣ। ସ୍ୱଭାବେ ବିଷ୍ଣୁ ପରାୟଣ ଭୟ ସେ ନ କରନ୍ତି ରଣ। ଏମନ୍ତେ ଦେବାସୁର ରଣ ନିର୍ଘୋଷ ପରମ ଦାରୁଣ। ସତେ ବରଷ ନିରନ୍ତରେ ସମର କଲେ ଦେବାସୁରେ। ଶବଦ କରି ବାହୁ ନାରେ ଯୁଝନ୍ତି ବିବିଧ ଆୟୁଧେ। ବଜାନ୍ତି ଶଙ୍ଖରଣ ଭେରି ଟମକ ମଙ୍ଗଳ ମହୁରୀ। ସକଳ ମଙ୍ଗଳ ସୁବାଦ୍ୟେ ଗଜ ତୁରଙ୍ଗ ଘୋର ନାଦେ। ଶୁଭିଲା ଶବଦ ଗହଳ ସିନ୍ଧୁ ମନ୍ଥନେ ପ୍ରାୟ ଗୋଳ। ଲାଗିଲା ଯୁଦ୍ଧ ଏକେ ଏକେ ଧନୁଜ ଗଣ ବୃନ୍ଦାରକେ। ନାନା ବାହନେ ବିଜେ କରି ରଣେ ଧାଇଁଲେ ଶସ୍ତ୍ର ଧରି। ଓଟର ପୃଷ୍ଠେ କେ ବସନ୍ତି କେ ଅବା ଅଶ୍ୱ ଆରୋହନ୍ତି। କେ ବସେ ରଥେ କେ ବାଖରେ କେ ମୃଗ ବାନର କନ୍ଧରେ। କେ ବ୍ୟାଘ୍ର କେ ସିଂହ ଆରୋହେ କେ ଗୃଧ୍ର କଙ୍କ ବଳ ଦେହେ। ଜଳ ଭାସକ ତିମିଙ୍ଗଳେ ଦୃଢ଼ ଆସନେ ବସି ବଳେ। ସରଭେ ମହିଷେ କେ ବସେ ଗବୟ ମକ୍ଷକ ବବୃଷେ। କେ ଶିବା କେହୁ କୃକଳାସେ ଶଶକେ କେ ଅବା ମାନୁଷେ। ଅମୂଲ୍ୟ ରତ୍ନ ଦଣ୍ଡ ଛତ୍ର ନୀଳ ଲୋହିତ ଶୀତ ପୀତ। ବିରାଜେ ବାରାହ ଚାମରେ ଚର୍ମ ଭୂଷଣ୍ଡ ପାଗ ଶିରେ। ବିବିଧ ଶସ୍ତ୍ରେ କେ ଭୂଷଣେ ଶୋଭନ୍ତି ଦେବାସୁର ଗଣେ। ବିବିଧ ତୀକ୍ଷ୍ଣ ଶସ୍ତ୍ର ମୁନେ ପ୍ରଖର ରବି ରଶ୍ମି ଜେହ୍ନେ। ଏମନ୍ତେ ଦେବାସୁର ବାଳ ମୃତ ସ୍ୱଭାବ ମହାଗୋଳ। ଅତି କୁପିତ ଦେବାସୁର କିୟ ବା ଦେବା ପଟାନ୍ତର। ଶୋଭନ୍ତି ମହାବୀର ରଣେ ସାଗର ଜଳ ଜନ୍ତୁ ଜେହ୍ନେ। ମନ ବଚନେ ଅଗୋଚର ଭୀଷଣାକୃତି ଭୟଙ୍କର। ଏମନ୍ତେ ରଥେ ବଳି ବସେ ବୀର ବେଷ୍ଟିତ ଚଉପାସେ। ନମୁଚି ବିପ୍ରଚିତି ବାଣ ବଜ୍ର ଦଷ୍ଟ ଯେ ବିଲୋଚନ। ସମ୍ବର ଆୟ ମୁଖ ହେତି ଶକୁନି ତାରକ ପ୍ରହେତି। ଦ୍ୱିମୂର୍ଧା ଅଟେ କାଳ ନାଭ କୁମ୍ଭ ଇଲୋଳ ଯେ ନିଶୁମ୍ଭ। ଅରିଷ୍ଟି ଶଙ୍ଖ ଶିରମୟ ତ୍ରିପୁରାଧିପତି କାଳୟ। ନିର୍ବାତ କବଚ କପିଳ ଜିମୁତ ଦୁନ୍ଦୁଭି ଉତ୍କଳ। ପୌଲମ ଭୂତ ସନ୍ତାପନ ହୟଗ୍ରୀବ ଯେ ଚକ୍ରସେଣ। ଅରିଷ୍ଟ ନେମି ଆଦି ବୀରେ ମିଳିଲେ ସମର ଭୂମିରେ। ନ ପାଇ
ଅମୃତର ଭାଗ, ମନେ ବହିଲେ ବୈରାଗ। ସମର ମଧ୍ୟେ ବଳି ଶୋଭା, କିବା ଉପମା ତାକୁ ଦେବା। ନକ୍ଷତ୍ର ମଧ୍ୟେ ପୂର୍ଣ୍ଣ ଶଶୀ, ଅସୁର ମଧ୍ୟେ ଯେହ୍ନେ ଦିଶି। ବଳି ସଙ୍ଗତେ ପନ୍ତି ପନ୍ତି, ବଳିଦାନବ ଗୋତ୍ର ଜ୍ଞାତି। ଦେବ ଅସୁର ଘୋର ରଣେ, ବଳିଆ ବୋରି ଜଣେ ଜଣେ। କରନ୍ତି ସର୍ବେ ସିଂହନାଦ, ଶଙ୍ଖ ଦୁନ୍ଦୁଭି ବହୁ ବାଦ୍ୟ। ଦେବଙ୍କ ଯୁଦ୍ଧ କରି ବଳେ, ବେଢ଼ିଲେ ଅଶେଷ ମଙ୍ଗଳେ। ଏମନ୍ତ ବଳି ବଳ ଚାହିଁ, ସକଳ ଦେବେ କୋପ ବହି। ସାଜିଲେ ସୁରପତି ସଙ୍ଗେ, ଅଶେଷ ଘୋର ରଣ ରଙ୍ଗେ। ଐରାବତ କନ୍ଧେ ବସେ, ସୂର୍ଯ୍ୟ କିରଣ ପ୍ରାୟ ଦିଶେ। ସେ ସୁରପତି କିଆ ବୋରି, ଆନନ୍ଦେ ବାଦ୍ୟନାଦ କରି। ନାନା ବାଦନ ଶସ୍ତ୍ର ତୁଲେ, ଅଶେଷ ଦେବ ବିଜେ କଲେ। ରଣ ସଂକୁଳ ମହାଗୋଳ, ସମୁଦ୍ର କୂଳେ ଭେନି ବଳ। ମିଳି ସକଳ ଦିଗପାଳ, ଶବଦ ସିନ୍ଧୁର କଲ୍ଲୋଳ। ଶସ୍ତ୍ର ଉଞ୍ଚାଇ କୋପ ମନେ, ନାମ ଭାସନ୍ତି ଅନ୍ୟେ ଅନ୍ୟେ। ନିକଟେ ମିଳି ଘୋର ନାଦେ, ଯୁଦ୍ଧ କରନ୍ତି ଅତି କ୍ରୋଧେ। ଇନ୍ଦ୍ରର ତୁଲେ ବଳି ଯୁଦ୍ଧେ, ଦାରୁଣ ଦେବାସୁର ମଧ୍ୟେ। ତାରକା ସଙ୍ଗେ କାର୍ତ୍ତିକେୟ, ବିଶ୍ୱକର୍ମାର ସଙ୍ଗମୟ। ବରୁଣ ହେତିବେନି ବୀରେ, ପ୍ରହେତି ମିତ୍ରେ ଯୁଦ୍ଧ করে। যমর তুলে কাଳ নাভ, যুদ্ধ করই বহি গর্ব। সম্বর তুষ্টা তুলে রণ, সবিতা তুলে বিরোচন। অপরাজিত যে নমুচি, রণে বসিলে বহি রুচি। অশ্বিনী বৃষ পর্বা ঘেনি, সমর করନ୍ତି এবেনি। সূর্যর তুলে বাণাসুর, রাহুর তুলে নিশাকর। পুলমা সঙ্গরে সমর, করই অনল যে বীর। শুম্ভনে শুম্ভ বীর বেনি, ভদ্রকাଳୀଙ୍କୁ সঙ্গে ঘেনি। করନ୍ତି যুদ্ধ ভয়ঙ্কর, বৃষা কপি যে জয় বীর। মহিমা বিভাব সুসঙ্গে, যুদ্ধ করই নানা রঙ্গে। ইলোল বাতাপি সহিতে, রণে পশিলে ব্রহ্মপুত্রে। সনক তুলে অরিন্দম, নির্ভয়ে করନ୍ତି সংগ্রাম। দুর্মর্ষ তুলে রতিপতি, উৎকল মাতার সংহতি। ইন্দ্র যে পছকতি থিলা, বলি তাহাଙ୍କୁ অনাইলা। ଜ୍ୟୋତିଷକୁ ଚାରି ବାଣ, ବେଗେ ବିନ୍ଧିଲା ଗରୁଟାଣ। ସାରଥି ଏକ ବାଣ ଯୋ
বলির যেতেক নারাজ বেগে ছেদিলা সুররাজ বলিকি চাহি মন্দ হাসে বেগে মিলিলে তার পাশে ইন্দ্র অদ্ভুত কর্ম চাহি বলি যে মনে রস বহি পুଣି শক্তি ধরি করে পেশই বাসব উপরে উল্কা যে সনে শূন্য মার্গে পড়ি বিরাজে দশ দিগে সে শক্তি বলি হস্তে থিলা দিশিতে ইন্দ্র তা ছেদিলা তোমার শূଳ পাଶ রুষ্টি বলি হস্তরু বেগে কাটি ন পারি মায়া প্রকাশিলা তক্ষণে অন্তর্ধাନ ହେଲା ମାୟାରେ ଶିଳା ବୃଷ୍ଟି ହେଲା ମେଘ ଗଗନେ ଆଚ୍ଛାଦିଲା ଦେବଙ୍କ ଉପରେ ବରଷେ ବିଦ୍ୟୁତ ଯେହ୍ନେ ଦଶ ଦିଶେ ପୁଣି କ୍ଷଣକେ ବହୁ ଦୃଷ୍ଟି ଶୁଷ୍କ ଇନ୍ଧନ କୋଟି କୋଟି ଦାବାଗ୍ନି ଦେବଙ୍କ ଉପରେ ପଡ଼ନ୍ତି ମଣ୍ଡଳ ସମରେ ଶିଳା ପଡ଼ନ୍ତି ତାଙ୍କ ଶିରେ ଗହନେ ଦେବଙ୍କ ଉପରେ ପଡ଼ନ୍ତି ମହାଘୋର ରଣେ ବୃଶ୍ଚିକ ମହାସର୍ପ ଗଣେ ବରାହ ବ୍ୟାଘ୍ର ସିଂହ ହସ୍ତି ସମ୍ମୁଖେ ଗର୍ଜନ କରନ୍ତି ଶତ ସହସ୍ର ଜାତୁ ଧାନ ଅନେକ ସୈନ୍ୟ ଚିହ୍ନ ବିବସ୍ତ୍ର ହୋଇ ଶୂଳ ହସ୍ତେ ପିଟନ୍ତି ଦେବଙ୍କର ମାଥେ ରାକ୍ଷସୀ ଗଣ ବହୁ ନାଦେ ସମରେ ମିଳିଲେ ଆନନ୍ଦେ ପ୍ରଳୟ ଯେହ୍ନେ ମେଘ ମାଳେ ମିଳିଲେ ଗଗନ ମଣ୍ଡଳେ ଗମ୍ଭୀରେ ଘୋର ନାଦ କରି ସଘନେ ବରସନ୍ତି ବାରି ପୁଷ୍ପ କ୍ଷଣକେ ଅଗ୍ନି ବୃଷ୍ଟି ପ୍ରଳୟ ରାଶିରେ ପ୍ରକଟି ପ୍ରଳୟ ପ୍ରାୟ ଅତି ବେଗେ ଅଗ୍ନି ବେଢ଼ିଲା ଚାରି ଦିଗେ ସମୁଦ୍ର କଲ୍ଲୋଳର ହରି ଉଠିଲା ଘୋର ନାଦ କରି ପ୍ରଚଣ୍ଡ ବାତେ ଉର୍ମି ଗଣ ଉଠିଲେ ଦିଶନ୍ତି ଭୀଷଣ ହେମନ୍ତେ ଅସୁରଙ୍କ ମାୟା ଦୃଶ୍ୟ ଅଦୃଶ୍ୟ ନାନା କାୟା ନାନା ପ୍ରକାର ମାୟା ବଳେ ପଶିଲା ଦେବ ଗଣ ମେଳେ ଅସୁର ମାୟା ବଳ ଦେଖି ତ୍ରିଦଶେ ସମର ଉପେକ୍ଷୀ ବିକଳେ ଭ୍ରମନ୍ତି ଗଗନେ ଅସୁର ମହାବଳେ ଛନେ ରହି ନ ପାରି ସ୍ୱର୍ଗ ପଥେ ବିଷ୍ଣୁଙ୍କୁ ଧ୍ୟାନ କଲେ ଚିତ୍ତେ ଦେବଙ୍କ ଭୟ ଦେଖି ହରି ଗରୁଡ଼ ପୃଷ୍ଠେ ବିଜେ କରି ପୀତ ବସନ ପରିଧାନ ସୁନ୍ଦର କମଳ ଲୋଚନ ଯୁଦ୍ଧେ ଅଇଲେ ଚତୁର୍ଭୁଜେ କର୍ଣ୍ଣେ କୁଣ୍ଡଳ ରତ୍ନ ସାଜେ ଶ୍ରୀବତ୍ସ କୌସ୍ତୁଭମଣି ଅମୂଲ୍ୟ ରତ୍ନ ପୁଞ୍ଜ ଜିଣି
ଦେବଙ୍କ ମଧ୍ୟେ ବିଜେ କରି ମାୟା ଦେବଙ୍କୁ ବେଢ଼ିଥିଲା। ବିଷ୍ଣୁଙ୍କୁ ଦେଖି ନାଶ ଗଲା। ଦେବେ ସେ ଦେଖନ୍ତି ଆକାଶେ ତମ ଯେ ସନେର ବିତ୍ରାସେ। ଜାଗ୍ରତେ ସ୍ୱପ୍ନ ଯେହ୍ନେ ମିଛ ଗୋବିନ୍ଦ ଦେଖନ୍ତି ପ୍ରତ୍ୟକ୍ଷ। ଅସୁର ମାୟା ନାଶ ଗଲା ଦେବଙ୍କୁ ନିର୍ଭୟ ହୋଇଲା। ଦେବଙ୍କ ମଧ୍ୟେ କାଳ ନେମି ଲୁଚି ଯେ ଥିଲା ମାୟା ଘେନି। ଶୂଳ ବୁଲାଇ ଅନ୍ତରିକ୍ଷେ ମିଳିଲା ଗୋବିନ୍ଦ ସମ୍ମୁଖେ। ପିଟିଲା ଗରୁଡ଼ ଉପରେ ହରି ଧରିଲେ ବାମ କରେ। ସେ ଶୂଳ କାଳ ନେମି ମୁଣ୍ଡେ କରି ପ୍ରହାରିଲେ ପ୍ରଚଣ୍ଡେ। ମାୟା ସହିତେ ମହାବୀର ତକ୍ଷଣେ ହେଲା ସତେ ଚୂର। ମାଳିସୁ ମାଳିବେନି ବୀରେ ଦେଖି ମିଳିଲେ ଅତି ଖରେ। ତ୍ରିଶୂଳ ଗୋବିନ୍ଦ ଉପରେ ପ୍ରହାର କଲେ ମହାଘୋରେ। ତାହାଙ୍କ ତେଜ ଦେଖି ହରି ସୁଦର୍ଶନ करे ଧରି। ସେବେନି ବୀର ମୁଣ୍ଡ ହାଣି ଶଙ୍ଖ ଶବଦେ ଚକ୍ରପାଣି। ମିଳିଲେ ଦେବଗଣ ମଧ୍ୟେ ତ୍ରିଦଶେ ଦେଖନ୍ତି ଆନନ୍ଦେ। ସେ ହରି ଚରଣ କମଳେ ସୁଜନେ ଚିନ୍ତି ଧ୍ୟାନ ବଳେ। ଅଷ୍ଟମ ସ୍କନ୍ଧେ ଭାଗବତ ଅଦ୍ଭୁତ ବିଷ୍ଣୁର ଚରିତ। ଭାଷା ପ୍ରବନ୍ଧେ ନିରୂପିତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ महापुराणे परमहंस्यां संहितायां वैयासिक्यां अष्टमस्कन्धे देवासुर युद्धे नाम दशमध्याय। एकादश अध्याय। श्रीशुक उवाच हरिଙ୍କୁ देखि देवगणे पुଣି मिलिले घोर रणे। गोविंद अनुकंपा बळे समरे रहिले निश्चळे। इंद्र पवन आदि बळे बेगे मिलिले दिगपाळे। निरते असुरଙ୍କ गात्रे प्रहार कले नाना अस्त्रे। देवଙ୍କ शस्त्राघाते फुटी असुर मले कोटि कोटि। असुर बल भग्न देखि इंद्र जे समर उपेक्षी। बळी सम्मुखे बेगे मिली वज्र उंचाई हस्त तोळी। बोलोई अति कोप मने कर्कश गंभीर वचने। तुझे बोलाऊ महावीर संभाळ वज्र घात मोर। शून्य बुलांते सात बार देखि कंपिले सुर नर। बळी चक्र प्रबळी कि वज्र प्रहारणे। प्रजाए हाहाकार गणे। बळी बदन इंद्र चाहि निंदित वचन बोलई। रे मूढ़ मते माया करु जिणिबा प्राय मने धरु। नटर प्राय माया कलु निज स्वभाव देखाइलु। कोहुके जेन्हे नट जन माया रे हरे प्राणी मन। मायार बळे स्वर्ग जिणी इच्छा करती जेते प्राणी। ताहांकु सद्य नाश बेगे मोहि करई अधोमार्गे। एबे मन्त गर्भतर कुलिश महा भयंकर। एणे तोहर शिर छेदी रखिबी अमर संपादी। एबे तु वज्राघात सह ज्ञातिर तुले रुंड हुओ। एमंत इंद्रर वचन बळी होइला कोपमन। बळीर्वाच कालर बळे संसारे युद्धे मिलंती जेते नरे। जय जय कीर्तिनाश
ଆଦି ଅଟଇ ଅବଶ୍ୟ ଯୁଦ୍ଧେ ମରିଣ ଅବଶେଷେ ଯାଇ ଅକ୍ଷୟ ସ୍ୱର୍ଗେ ବସେ। ଏଣୁ ସକଳ ଜନ୍ତୁଗଣ କାଳର ପାଶେ ନିବନ୍ଧନ ପଣ୍ଡିତ ଜନେ ଏହା ଜାଣି ଧର୍ମ ଅଧର୍ମ ପରିମାଣି ଶୋକ ହରସ ପଥେ ମନ କେବେ ନ କରନ୍ତି ଜାଣ। ଆମ୍ଭେ ସକଳେ ଏହା ଜାଣି ଆଗମ ନିଗମ ପ୍ରମାଣୀ ଏଣୁ ଏ ତୁମ୍ଭର ବଚନ ମର୍ମ ତାଡ଼ିତ ଅଭିମାନ ଆମ୍ଭେ ଯେ କେବେ ନ ଗଣି ତୁମ୍ଭର ବିବରଣ ଜାଣି। ଶ୍ରୀ ଶୁକବାଚ ଏମନ୍ତ ଇନ୍ଦ୍ର ଆଗେ କହି ନିଜ ଧନୁରେ ଗୁଣ ଦେଇ ଆକର୍ଣ୍ଣ କରି 10 ବାଣ ବଳି ବିନ୍ଧିଲା ଗରୁ ଟାଣ। ଇନ୍ଦ୍ର ଉପରେ ବାଣ ବାଜି ତଳେ ପଡ଼ିଲା ବେଗେ ଭାଜି ଗଜ ଶରୀର ପୁଷ୍ପମାଳେ ବାଜି ପଡ଼ଇ ଯେହ୍ନେ ତଳେ। ଇନ୍ଦ୍ର ଆମୋଘ ଶକ୍ତି ଧରି ଘୋର ହୁଙ୍କାର ନାଦ କରି ପିଟିଲା ବଳି ବକ୍ଷସ୍ଥଳେ ଆପଣା ତେଜ ଭୁଜ ବଳେ। ହୃଦରେ ବାଜି ସର ଫୁଟେ ତକ୍ଷଣେ ବକ୍ଷସ୍ଥଳ ଫାଟେ ବଳି ପଡ଼ିଲା ମହି ତଳେ ଶୂନ୍ୟ ଦେଖନ୍ତି ଦିଗପାଳେ। ବଳିର ଭୂମି ଗତ ଚାହିଁ ଜୟ ଅସୁର ବେଗେ ଯାଇ ସଖାର ଦେଖନ୍ତେ ମରଣ ଆବରି କଲା ଘୋର ରଣ। ସିଂହ ବାହନେ ବେଗେ ମିଳି ହୁଙ୍କାର ନାଦେ ଗଦା ତୋଳି ଇନ୍ଦ୍ର ଉପରେ ପ୍ରହାରିଲା ସେ ଗଦା ହସ୍ତିରେ ବାଜିଲା। ଗଦା ପ୍ରହାରେ ଜ୍ଞାନ ହାରି ଗଜ ପଡ଼ିଲା ଇନ୍ଦ୍ର ଧରି ଅଗ୍ରଚରଣ ତଳେ ପଡ଼ି ଶୁଭଇ ମେଘ ଘଡ଼ଘଡ଼ି ପଡ଼ିଲା ଅଚେତନ ହୋଇ ଦେଖି ମାତଳି ବେଗେ ଯାଇ ରଥେ ସହସ୍ର ଅସଜଖି ଇନ୍ଦ୍ର ନିକଟେ ଦେଲା ରଖି। ବିମାନେ ବସି ସୁରପତି ତକ୍ଷଣେ ତେଜି ନିଜ ହସ୍ତି ଜୟ ମାତଳି ମୁଖ ଚାହିଁ ଧନ୍ୟ ଶବଦେ ପ୍ରଶଂସଇ ଜ୍ୱଳନ୍ତା ଶୂଳ ଘେନି ବେଗେ ପିଟିଲା ମାତଳି ରଙ୍ଗେ। ସେ ଶୂଳ ପ୍ରହାରେ ମାତଳି ଶହେ ସ୍ୱଭାବେ ମହାବଳି। ଇନ୍ଦ୍ର ଧାଇଁଲା ଅତି ବେଗେ ବଜ୍ର ପ୍ରହାରେ ଜମ୍ବ ଅଙ୍ଗେ ଜମ୍ବ ମରଣ ବଜ୍ରାଘାତେ ପୁଣି ତାହାର ଜ୍ଞାତି ଯେତେ। ନାରଦ ମୁଖ ବାକ୍ୟ ଶୁଣି ଜୟ ଜୟ ନ ପ୍ରମାଣୀ ନ ମୁଚି ବଳ ପାକ ସଙ୍ଗେ ବାହାର ହୁଏ ମହାରାଗେ। ଇନ୍ଦ୍ର ନିକଟେ ବେଗେ ମିଳି ପୁରୁଷ ବାକ୍ୟ ଦେଇ ଗାଳି ନାରାଚବର ସେ ଗହଳେ ଯେସନେ ଆକାଶ ମଣ୍ଡଳେ। ପବନ ବଳେ ମେଘମାଳ ପର୍ବତେ ବରସନ୍ତି ଜଳ ଗର୍ଜନ କରି ବାଣପନ୍ତି ରଥ ଉପରେ ବରସନ୍ତି। ଅଦ୍ଭୁତ ଦେଖି ଦେବରାଜ ବିନ୍ଧିଲେ ସହସ୍ର ନାରାଚ। ସର ସମୁଦ୍ର ବେଗେ ଗଲା ଦକ୍ଷିଣ ପାକ କୋପ କଲା ଧନୁ ଆକର୍ଷି କର୍ଣ୍ଣବେନି ନାରାଚ କୋପା ନଳେ ଘେନି। ମାତଳି ଉପରେ ପ୍ରହାରେ ଅଦ୍ଭୁତ ଘୋର ନାଦ କରେ ନମୁଚି କରି ମହାରସ ବାଣ ବିନ୍ଧିଲା 15 ସୁବର୍ଣ୍ଣ ପକ୍ଷ ହେଲା ମୁଖେ। ଇନ୍ଦ୍ର ତା ଦୂରେ ଥାଇ ଦେଖେ ପଡ଼ଇ ମାତଳି ଉପରେ କାତର ହୋଇଲେ ଅମରେ। ଏମନ୍ତ ଅସୁରଙ୍କ ଶସ୍ତ୍ର ଭେଦିଲା ଦେବ ତାଙ୍କ ଗାତ୍ର ଶରତ କାଳେ ରବି ଯେହ୍ନେ ଜିମୁତ ଆଚ୍ଛାଦେ ଗଗନେ। ଅସୁର ଗଣ ରଥ ଦେଖି ଦେବେ ହୋଇଲେ ମନେ ଦୁଃଖୀ ଅନାଥ ହୋଇ ସୁର ବଳେ ପଶିଲେ ଯାଇ ସିନ୍ଧୁ ଜଳେ। ଅସୁର ବଳ ମଧ୍ୟ ଗତେ ଦେବେ ସେ ପଡ଼ିଲେ ଆୟତେ ଗର୍ଜିଲେ ଯେହ୍ନେ ପକ୍ଷୀ ଗଣେ ଦେବେ ପଶନ୍ତି ଘୋର ରଣେ। ଏମନ୍ତ ସମୟ ବାସବେ ଆବରିଥିଲେ ଯେ ଦାନବେ ବାହାର ହୋଇ ଦିବ୍ୟ ରଥେ ରବି ଯେ ସନେ ରାତ୍ର ଅନ୍ତେ। ଅସୁରଙ୍କର ଶସ୍ତ୍ର ଦେଖି ଇନ୍ଦ୍ର ସମ୍ଭ୍ରମ ମନେ ଦୁଃଖୀ ପୁଣି ଧାଇଁଲା ମନ ଖେଦେ ବଜ୍ର ଉଞ୍ଚାଇ ଘୋର ନାଦେ। ସେ ଅଷ୍ଟଧାରା ବଜ୍ରାଘାତେ ଜିମୁତେ ଯେହ୍ନେ ବଜ୍ର ବାତେ ଦୈତ୍ୟର ପାଦ ଶିର ହାଣି
ଘୋର ଶବଦେ ବଜ୍ରପାଣି ଦେଖିତା ବନ୍ଧୁ ବର୍ଗ ବଳ ବିକଳେ କରନ୍ତି ଗହଳ ନମୁଚି ତାର ବଧ ଦେଖି ଅଶ୍ରୁ ନୟନେ ହୋଇ ଦୁଃଖୀ ଶୋକ ସାଗରେ ସେ ବୁଡ଼ିଲା ପୁଣି କ୍ଷଣକେ କୋପ କଲା ଲୌହ ନିର୍ମିତ ଶୂଳକରେ ଘେନି ଧାଇଁଲା ଅତି ଖରେ ସେ ଶୂଳ ସୁବର୍ଣ୍ଣ ବିରାଜେ ଚଳନ୍ତେ ଘଣ୍ଟି ରାବ ବାଜେ ସେ ଶୂଳ ଘେନି ଅତି ବେଗେ ମିଳିଲା ସୁର ନାଥ ଆଗେ ଇନ୍ଦ୍ର ଉପରେ ପ୍ରହାରିଲା ନିର୍ଭୟ ସିଂହ ନାଦ କଲା ଶୂଳ ଆସନ୍ତେ ଅନ୍ୟ ପଥେ ବାସବ ଧନୁ ଧରି ହସ୍ତେ ବାଣେ ଛେଦିଲେ ଶତ ଖଣ୍ଡେ ପାଷାଣେ ଜେହ୍ନେ ଛତୁ ପିଣ୍ଡେ ପୁଣି କୁଳିଶ ପୁରନ୍ଦର ପେଶିଲା ନ ମୋଛି ଉତ୍ତର ବଜ୍ର ପ୍ରହାର ନ କାଟିଲା କନ୍ଧରୁ ଚର୍ମ ନ ଛିଡ଼ିଲା ତା ଦେଖି ଇନ୍ଦ୍ର ବିଚାରଇ ଅଦ୍ଭୁତ ଦେଖିଲା ତ ନାହିଁ ଆଉ ବଞ୍ଚିଲା ଏତେ ମନ୍ତେ ଏଣୁ ସଂଶୟ ମୋର ଚିତେ ଏ ଶସ୍ତ୍ର ଅସୁରଙ୍କରଣେ ପ୍ରହାରେ କଲା ଅକାରଣେ ଏମନ୍ତେ ରଣ ମଧ୍ୟ ରତେ ଶବଦ ଶୁଭେ ଶୂନ୍ୟ ପଥେ ଶୁଣ ହେ ଶୁକ୍ର ଏକ ଚିତେ ନ ଭେଦେ ଶୁଷ୍କ ଆର୍ଦ୍ର ଅସ୍ତ୍ରେ ପୂର୍ବେ କଲା ତପ ଘୋର ଏହାକୁ ଦେଇ ଅଛୁ ବର ଅଜୟ ହୋଇଲା ସ୍ୱଭାବେ କେହି ନ ଯିବେ ହାଗେ ଶୁଷ୍କ ଆର୍ଦ୍ରରେ ଭେଦ ମୋହେ ଏଣୁ ଏ ଦେହ ଚିର ରହେ ଏବେ ତୁ ଶୁଣ ମେଘବାନ ଏହା ମରଣେ କର ଧ୍ୟାନ ଯେତୋତେ ଦିଶେ ଧ୍ୟାନ ମାର୍ଗେ ତେଣେ ଜୀବନ ହର ବେଗେ ଏମନ୍ତ ଶୂନ୍ୟ ବାଣୀ ଶୁଣି ବାସବ ଧ୍ୟାନ ମନେ ଗୁଣି ଧ୍ୟାନେ ଦେଖଇ ଜଳ ଫେନ ତା ଦେଖି ବିଚାରଇ ମନ ଏ ଆର୍ଦ୍ର ଶୁଷ୍କ ନ ବୋଲାଇ ଏଣେ ନାସିବି ତାର ଦେହି ଏମନ୍ତେ ମନେ ବିଚାରନ୍ତେ ଫେନ ମିଳିଲା ଆସି ହସ୍ତେ ନ ମୁଛି ଅଙ୍ଗେ ପ୍ରହାରିଲା ତକ୍ଷଣେ ଶିର ଛିଡ଼ିଗଲା ସମରେ ନ ମୁଛି ମରଣେ ମିଳିଲେ ଦେବ ଋଷି ଗଣେ ଇନ୍ଦ୍ର ଉପରେ ପୁଷ୍ପ ବୃଷ୍ଟି କରନ୍ତି ଦେବେ ନାନା ସ୍ତୁତି ଗନ୍ଧର୍ବ ଅପସରା ବୃନ୍ଦ କରନ୍ତି ନୃତ୍ୟ ଗୀତ ନାଦ ଜୟ ଦୁନ୍ଦୁଭିରଣେ ବାଜେ ଦେବ ଦାନବ ରଣ ମାଝେ ଏହି ପ୍ରକାରେ ଦିଗ ପାଳେ ବରୁଣ ପବନ ନଳେ ଅସୁର ବଳ ସର୍ଗ ମାରି ପଶୁଙ୍କୁ ଯେଶ ନେକେଶରୀ ଅସୁର ବଳ ଭଗ୍ନ ଶୁଣି ନାରଦ ବାକ୍ୟେ ଷୋଳ ପାଣି ଦେବଗଣଙ୍କୁ ବୋଧ କଲେ ଯୁଦ୍ଧ ନ କର ଆଜ୍ଞା ଦେଲେ ନାରଦ ସର୍ବ ଦେବଗଣେ ପ୍ରବୋଧ କଲେ ଜଣେ ଜଣେ ନାରଦ ବାଚ ବୋଲନ୍ତି ଦେବ ଗଣେ ଚାହିଁ ସମର କର କିସ ପାଇଁ ସିନ୍ଧୁ ମନ୍ଥନେ ପାଇ ତ୍ରାସ ଅସୁରେ ହୋଇଲେ ବିନାଶ ତୁମ୍ଭେ ଅମୃତ ପାନ କରି ହେଳେ ଲଭିବ ସ୍ୱର୍ଗ ସିରି ଶ୍ରୀ ଶୁକ ବାଚ ନାରଦ ବାକ୍ୟ ଶୁଣି ଭଲେ ତ୍ରିଦଶ ସମରନ କଲେ ଆନନ୍ଦେ ନୃତ୍ୟ ଗୀତ କରି ତ୍ରିଦଶ ଗଲେ ନିଜ ପୁରୀ ଯୁଦ୍ଧେ ଅସୁରେ ଯେତେ ଥିଲେ ନାରଦ ବାକ୍ୟେ ବାହୁଡ଼ିଲେ ବ୍ରହ୍ମାନନ୍ଦନ ବାକ୍ୟ ମାଣି ବଳିର ମୁଣ୍ଡ ପିଣ୍ଡ ଘେନି ସକଳେ ମିଳି ଏକ ତୁଲେ ପଶ୍ଚିମେ ଅସ୍ତ ଗିରି ଗଲେ ଜେୟବାସୀର ଉର ଛାଡ଼ି ସଂଗ୍ରାମ ମଧ୍ୟେ ଥିଲେ ପଡ଼ି ଶୁକ୍ରର ମୃତ୍ୟୁ ସଞ୍ଜୀବନେ ସକଳେ ବର୍ତ୍ତିଲେ ଜୀବନେ ବଳିକୁ ଶୁକ୍ର ଘେନି କୋଳେ ଆସନେ ବସାଇ ନିଶ୍ଚଳେ ଯୁଦ୍ଧେ ହାରିଲା ମାନ ଭଙ୍ଗେ ସମରେ ରହେ କୋପାରମ୍ଭେ ବୋଇଲେ ବିପ୍ର ଜଗନ୍ନାଥ ସମୁଦ୍ର ମନ୍ଥନ ଚରିତ ସୁଜନେ କର ଏବେ ଭାବ ଏ ଭାବେ ସଂସାର ତରିବ। इति श्रीमद्भागवते महापुराणे पारमहंस्यां संहितायां 82 अष्टमस्कन्धे देवासुरयुद्धे नाम 11 अध्याय।